जय गुरु मु श्री गजपति स्वाई आचार्य सरस्वती शिशु विद्या मंदिर महिमा गति चरंदा आपण मानक स्वागत करुच्ची आम यूट्यूब चैनल टैलेंट टीचर स्टडी सेंटर को ते पिलाने आमे विज्ञान पिलाने आज आम पढ़ा गोटे से ही पाठक जीवार पूर्व सब्जेक्ट सी हूँ कौन ना सजीव और निर्जीव से पिलाने आज सजीव आउ निर्जीव कौन मुझे जनईदेवि तुमको जनईदेवि सजीव कौन निर्जीव कौन ते पाने आम दुईट जिनस कहली गोटे जिनस कौन ना सी हूँ सजीव आ गए जिनस कौन कहली ना सी हूँ निर्जीव पाने सजीव कौन निर्जीव कौन अच्छा सजीव को आम हूँ तो साधारणतः कह जाए सजीव हूँ जीव जीव बा सजीव जार जीवन अच्छी आम कौन कह सजीव बा जीव से गोटे प्रकार जीव ते प्रथम जिनस कौन है ना जार जीवन अच्छी जार जीवन अच्छी सी हूँ सजीव तेरे यार विपरीतटा हूँ निर्जीव अर्थात जार जीवन ना सी हूँ कौन ना निर्जीव ते यार जीवन ना यार जीवन अच्छी निर्जीवर जीवन ना तेरे गोटे गोटे जिन जान सारे यार जीवन अच्छी तार जीवन ना तेरे आम केमी जाणी जो गोटे जीवर जीवन अच्छी कि तार जीवन ना आम किपर जाणी जो गोटे जिनस लक्ष्य करवा आ गए जिनस कौन हो गए जीव बा जहाँ सजीव आम कौचे सजीवर जीवन अच्छी आम किपर जाणी ना से तार वृद्धि घटे मुख्यतः वृद्धि घटे तार कौन हुए ना वृद्धि हुए आम गोटे छोटिया पिला हो छोटिया जेकोसी गोटे पारा छुआ काऊ छुआ ठू आरंभ कर गोटे छोटिया बाछुरी होना कहीं से गोटे गोटे जीवर अंतर्भुक्त तेरे से कौन करती ना छोटर समस्ते बड़ हमें बा छोट बाछुरीटा बड़ हो गए गाई में परिणत हुए छोट काऊ छुआटे से बड़ हुई गोटे बड़ काऊरी कि छोट पारा छुआटे बड़ हुई गोटे पारा छुआ सहित कि गोटे आम छोट छुआ जाए बेबी आम छोट छुआटे से बड़ हो जे वयप्राप्त व्यक्ति जे वयस्क लोक परिणत हुए ये हूँ गोटे सजीवर गोटे जीवर ये हूँ आउ गोटे गुण जहाँ कौन हुए ना यार वृद्धि घटे ये पिला बुझीपाल यार वृद्धि घटे एवं निर्जीवर कौन ना निर्जीवर विपरीत कौन ना यार वृद्धि घटे ना यार वृद्धि हुए ना वृद्धि हुए ना तेरे पाने कौन कहली ना यार वृद्धि घटे यार वृद्धि हुए ना तेरे सजीव कौन कै ना तार वृद्धि घटे बा बढ़े किंतु निर्जीवटी बढ़े ना एबे आउ कौन करे ना सजीव चलप्रचल करिपारे ठीक अच्छे सजीव चलप्रचल करिपारे चलप्रचल करिपारे किंतु गोटे जिनस ये मन रख पाने सजीव बा जीव कहले आमे जहाँ को जीवन जहाँ कह ते मन रख यही सब जो जिनस अच्छे जीवन अच्छी गचर भी जीवन अच्छी गचर भी बढ़ू गच छोटिया गच ठू बड़ गचटे हो गच चलप्रचल करें कि ना तेरे ये कौन ना जीव चलप्रचल करें यह हूँ कौन ना गच व्यतीत गच को छाड़देले आउ दुनिया जिते जीव अच्छा समस्ते चलप्रचल करपारती चलन क्षमता रही किंतु यार कौन निर्जीवर ना निर्जीवर चलन क्षमता ना से चलप्रचल करिपारे ना चलन क्षमता ना तेरे पाने गोटे जिनस लक्ष्य कर जे निर्जीव कौन करना गोटे स्थान अगर स्थान को जापे ना जहाँ तो चलन क्षमता कह जाए तेरे तार चलन क्षमता ना से गोटे जगार आउ गोटे जगह जापे ना आउ सजीव कौन करे ना ए जगह से जगह को से जगह ये जगह जावा आसवा करें चलप्रचल करें तार चलन क्षमता रही किंतु गच्छ व्यतीत गच्छ को छाड़देले तार आउ सब जीवन चलन क्षमता रही तेरे आउ कौन ना 4 नंबर हूँ कौन ना जीव वंश वृद्धि करें वंश वृद्धि करें तेरे ये कौन कही ये हूँ उल्टाटा जीव जो वंशवृद्धि करें वंशवृद्धि अर्थ हूँ गोटे नूतन जीव सृष्टि करें
ଅର୍ଥାତ୍ ଗୋଟିଏ ଗଛ ତାର ମଞ୍ଜି ଦ୍ୱାରା ଆଉ ଗୋଟେ ଗଛକୁ ସୃଷ୍ଟି କରିପାରେ, ଗୋଟେ ମଣିଷ ମଧ୍ୟ ତାର ଗୋଟେ ଛୋଟିଆ ଛୁଆ ହୁଏ, ଗୋଟେ ଗାଈର ମଧ୍ୟ ଛୋଟ ଛୁଆ, ଗୋଟେ ପକ୍ଷୀର ମଧ୍ୟ ଗୋଟେ ପକ୍ଷୀ ଛୁଆ ହୁଏ, ସେହିଭଳି ସେ ଗୋଟେ ବଂଶ ବୃଦ୍ଧି କରିପାରେ ବା ଆଉ ଗୋଟିଏ ନୂତନ ଜୀବ ସୃଷ୍ଟି କରିପାରେ, ତାକୁ କୁହାଯାଏ ବଂଶ ବୃଦ୍ଧି। ତେବେ ନିର୍ଜୀବ କ'ଣ କରେ ନା ନିର୍ଜୀବ ବଂଶ ବୃଦ୍ଧି କରିପାରେ ନାହିଁ। ତେବେ କ'ଣ ହେଲା ନା ଏ ବଂଶ ବୃଦ୍ଧି ନିର୍ଜୀବ ବଂଶ ବୃଦ୍ଧି କରିପାରେ ନାହିଁ, ବଂଶ ବୃଦ୍ଧି କରିପାରେ ନାହିଁ। ଆଉ ଗୋଟେ ଜିନିଷ କ'ଣ ଦେଖିବା ନା ସପୋଜ ମୁଁ ଗୋଟିଏ ଆପଣ ଗୋଟେ ତୁମେ ଗୋଟେ ପିଲା, ମୁଁ ତୁମକୁ କ'ଣ କଲି ନା ଠୋକି ଗୋଟେ ଚଟକଣାକୁ ଲଗେଇଦେଲି କିମ୍ବା ମୁଁ ତୁମକୁ ଚିମୁଡ଼ି ଦେଲି, ତେବେ କ'ଣ ହେବ ଆହ କିମ୍ବା ଗୋଟେ ମଶା କାମୁଡ଼ିଦେଲା, ତୁମେ କ'ଣ କରୁଛ କୁଣ୍ଡଉଛ ବା ବାଡ଼େଇ ଦେଉଛ। ତେବେ ସେଇଭଳି ଆମକୁ କିଛି ଗୋଟେ କଷ୍ଟ ଅନୁଭବ ହେଲା କିମ୍ବା ଆମକୁ ବହୁତ ଆମକୁ ମାନେ କୌଣସି ଗୋଟେ କଥା ଆମକୁ ହସ ଲାଗିଲା, ଆମେ କ'ଣ କରୁଛେ ନା ହସୁଛେ କିମ୍ବା କଥା କହୁଛେ କିମ୍ବା ଆମକୁ କଷ୍ଟ ଅନୁଭବ ହେଲେ ଆ କିଛି ଶବ୍ଦ କରୁଛେ କିମ୍ବା ଅଧିକ କଷ୍ଟ ଅନୁଭବ ଆମେ କାନ୍ଦୁଛେ। ତେଣୁ ଏଇସବୁ ଜିନିଷକୁ କୁହାଯାଏ ପ୍ରତିକ୍ରିୟା ପ୍ରକାଶ। ଅର୍ଥାତ୍ ଠିକ୍ କଥା ହେଉଛି ସେଇଆ ଯେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ତୁମକୁ ଯେ ଜୀବ କ'ଣ କରିପାରେ ନା ପ୍ରତିକ୍ରିୟା ପ୍ରକାଶ କରିପାରେ, ଅର୍ଥାତ୍ କ'ଣ ନା ସେ ନିଜର ସବୁ ଅନୁଭବ କରିପାରେ ବା ପ୍ରତିକ୍ରିୟା ପ୍ରକାଶ କରିପାରେ, ପ୍ରତିକ୍ରିୟା ପ୍ରକାଶ କରିପାରେ। ତେବେ ଇଏ କ'ଣ କହିଛି ନିର୍ଜୀବରେ, ନିର୍ଜୀବ କ'ଣ କରେ ନା ନିର୍ଜୀବ ଏବେ ହେଲେ ବି ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। ସପୋଜ ମୁଁ ତୁମମାନଙ୍କୁ କହୁଛି ବୋଲେ ଇଏ ହେଉଛି ଗୋଟେ ଡଷ୍ଟର, ଆଚ୍ଛା ଇଏ ଗୋଟେ ନିର୍ଜୀବ ବସ୍ତୁ କାହିଁକି ନା ଏହାର ପ୍ରଥମ ଜିନିଷ ହେଉଛି ଏହାର ଜୀବନ ନାହିଁ, ପ୍ରଥମ ଗଲା ଏହାର ଜୀବନ ନାହିଁ, ତା'ପରେ ଏହାର ବୃଦ୍ଧି ହୁଏନି, ଆଜି ଡଷ୍ଟରଟା ଏତିକି ଅଛି ଏହାର ପାଞ୍ଚ ବର୍ଷ ପରେ ପାଞ୍ଚ ମାସ ପରେ ମଧ୍ୟ ସେତିକି ଅଛି ନା ଡଷ୍ଟରଟା ବଡ଼ ହୋଇଯିବ ସେତିକି ହିଁ ରହିବ, ତେବେ ଏହାର ବୃଦ୍ଧି ଘଟେ ନାହିଁ, ତା'ର ଚଳନ କ୍ଷମତା ନାହିଁ, ମୁଁ ଯଦି ଏଇଠି ରଖିଲି ଆଉ କ'ଣ ଚାଲିକି ପଳେଇଲା ନା ଯେଉଁଠି ଅଛି ସେଇଠି ହିଁ ରହିଲା, ତେବେ ଏହାର ଚଳନ କ୍ଷମତା ନାହିଁ। ଆଉ ରଷ୍ଟର ବଂଶବୃଦ୍ଧି ବି କରିପାରିନି, ମୁଁ ଯଦି ଗୋଟିଏ ରଷ୍ଟରକୁ ଏଇଠି ରଖିଦେବି ସେ କ'ଣ ଆଉ ଦୁଇ ଚାରି ରଷ୍ଟର ବାହାର କରିବ ନା, ତେବେ ଏହାର ବଂଶବୃଦ୍ଧି ବି ନାହିଁ କରିପାରେ ନାହିଁ। ଆଉ କ'ଣ କରେ ନା ମୁଁ ଏବେ ସପୋଜ ଡଷ୍ଟରକୁ ଚିମୁଟିଲି ବାଡ଼େଇଲି ଯାହା ବି କଲି, ଡଷ୍ଟର କ'ଣ କଲା କିଛି ପ୍ରତିକ୍ରିୟା ପ୍ରକାଶ କଲା କିମ୍ବା କଷ୍ଟ ଅନୁଭବ କଲା କି ନା, ତେଣୁ ଇଏ କ'ଣ କରେ ନା ନିର୍ଜୀବ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ପ୍ରକାଶ କରିପାରେ ନାହିଁ। ତେବେ ପିଲାମାନେ ଆମେ ପଢ଼ିଲେ ସଜୀବ ଏବଂ ନିର୍ଜୀବ ବିଷୟରେ, ସଜୀବ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିଲି ସବୁ ଯେ ସଜୀବର ଗୋଟେ ଗୋଟେ ଉଦାହରଣ ହେଉଛି ମଣିଷ ମଧ୍ୟ ଗୋଟେ ସଜୀବ, ଗଛ ମଧ୍ୟ ସଜୀବ, କୌଣସି ପକ୍ଷୀ କୌଣସି ପଶୁ ମଧ୍ୟ ଗୋଟେ ଗୋଟେ ସଜୀବ, ଯାହାକି କ'ଣ ନା ଯାହାର ଜୀବନ ଅଛି ସେ ହେଉଛି ସଜୀବ ବା ଜୀବ, ଜୀବ ବା ସଜୀବ ଆପଣ କନଫ୍ୟୁଜ୍ ହେବାର ନାହିଁ, ଜୀବ ବା ସଜୀବ ଗୋଟିଏ ଜିନିଷ, ତେଣୁ ଯାହାର ଜୀବନ ଅଛି ସେ ହେଉଛି ଜୀବ, ସେ ଜୀବ କ'ଣ କରିପାରେ ନା ବଂଶବୃଦ୍ଧି ମଧ୍ୟ କରିପାରେ, ଆଉ କ'ଣ କରିପାରେ ନା ଚଳନା କ୍ଷମତା ଅଛି, ଜୀବ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରିପାରେ, କିନ୍ତୁ ଗଛକୁ ଛାଡ଼ିଦେଲେ ଗଛ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନ ଯାଇପାରେ ନାହିଁ ଯେହେତୁ ତା'ର ଚଳନ କ୍ଷମତା ନାହିଁ, ଏବଂ ଗଛ ଆଉ ସମସ୍ତେ କ'ଣ ଯିବ ମଧ୍ୟ ବଂଶବୃଦ୍ଧି କରିପାରନ୍ତି, ଆଉ କ'ଣ କରନ୍ତି ନା ଏହାର ପ୍ରତିକ୍ରିୟା ପ୍ରକାଶ କରନ୍ତି, କୌଣସି କଷ୍ଟ ଅନୁଭବ ହେଲେ କିମ୍ବା କୌଣସି ଦୁଃଖ ଅନୁଭବ ହେଲେ କିଛି ଜିନିଷ ସେ କିଛି ପ୍ରତିକ୍ରିୟା ପ୍ରକାଶ କରନ୍ତି, ଅର୍ଥାତ୍ କଷ୍ଟ ଦୁଃଖ ହସ କାନ୍ଦ ଏଇଭଳି କିଛି ପ୍ରତିକ୍ରିୟା ମଧ୍ୟ ସେ ପ୍ରକାଶ କରନ୍ତି। ତେବେ ପିଲାମାନେ ଆମେ ସଜୀବ ଏବଂ ନିର୍ଜୀବ ବିଷୟରେ ମୁଁ ହୁଏତ ଭାବୁଛି ତୁମେମାନେ ଭଲସେ ବୁଝିପାରିଥିବ ଯେ ସଜୀବ କ'ଣ ନିର୍ଜୀବ କ'ଣ ଆଉ ତା ଭିତରେ ଥିବା ପାର୍ଥକ୍ୟ କ'ଣ, କ'ଣ ସଜୀବ ଏବଂ କ'ଣ ନିର୍ଜୀବ ତା ଭିତରେ କ'ଣ ପାର୍ଥକ୍ୟ ରହିଛି। ଆଚ୍ଛା ପିଲାମାନେ ମୁଁ ବି ମଧ୍ୟ ସେହି କଥା କହିବି ଯେ ତୁମେମାନେ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ଯଦି ଆମର ଏ ଭିଡ଼ିଓଟି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଶେୟାର କରନ୍ତୁ। ଜୟ ଗୁରୁ।